ବାପରେ, ସକାଳୁ ଶୋଇକି ଉଠିକି ଦେଖିଲା ବେଳକୁ ବହୁତ ଟାଇମ୍ ହେଇସାରିଲାଣି। ଫଟାଫଟ ଗାଧେଇ ପାଧେଇକି କାମ ସାରିକି ଆସି ଦେଖିଲା ବେଳକୁ ମୋର ଅଧା କାମ ସରିଯାଇଛି। ମୁଁ ସେଠି ଖୁସି ହେଇକି କହିଲି, "ସାଇଡ୍ ହେଇଯାଅ, ବାକି କାମ ସବୁ ମୁଁ କରିଦେଉଛି।" ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ଘରେ ଆମର କେହି ନାହାନ୍ତି। ମୁଁ ଏବେ ମାଛ ଫାଛ ସବୁ ଧୋଇ ଧୁଆକି ରଖିକି ଆସିଲି। ଭଉଣୀ ଏବେ ଯାଇଛି ମାଆକୁ ଆଣିବା ପାଇଁ। ଆଉ ମୁଁ କହିଲି, "ମାଆକୁ ଯଦି ଆଣୁଛୁ, ସାଡକୁ ବି ନେଇକି ପଳେଇ ଆସିବୁ।" ସିଏ କହିଲା, "ସାଡକୁ ଆଣିବି ଯଦି କ'ଣ ଗାଧେଇବାକୁ ପଡ଼ିବ?" ମୁଁ କହିଲି, "କାହିଁକି ଗାଧେଇବୁ? ତାକୁ ଯଦି ଗାଧେଇବୁ, ତୁ ତ ଗାଧେଇବୁ ନା?" ସେ ସେଠୁ କହିଲା, "ହୁଁ।" ମୁଁ କହିଲି, "ଯାହା କରୁଛୁ ଫଟାଫଟ କର।" ସେ ସେଠୁ କହିଲା, "ଡେରି ହବ।" ମୁଁ କହିଲି, "ଡେରି କରୁଛୁ ଯଦି କର, କିନ୍ତୁ ଆସେ, ମାଆକୁ ସାଡକୁ ନେଇକି ଆସେ।" ସେ ସେଠୁ କହିଲା, "ଠିକ ଅଛି," କହିକି ଫୋନ୍ ରଖିଲା। ମୁଁ ଏବେ ମୋ କାମରେ ଲାଗି ପଡ଼ିଲି। ଭାତ ହେଇସାରିଲାଣି। ପେଜଟାକୁ ମୁଁ ଟିକେ ରଖିଦେଉଛି ସାଇଡ୍ କରିକି, କାରଣ ମୋର ସେଇଟା କାମ ଅଛି। ସାଙ୍ଗମାନେ, ଜାଣିଛନ୍ତି ଗୋଟେ କଥା? ଏଇ ଉପରକୁ ଟିକେ ନଜର ପକାନ୍ତୁ। ଏଠି ଗୋଟେ ଆଡଜଷ୍ଟ ଫ୍ୟାନ୍ ଯୋଉ ଅଛି, ଏଇ ଆଡଜଷ୍ଟ ଫ୍ୟାନ୍ଟା ମୁଁ କେବେ ବି ଲଗାଉନି। କାହିଁକି ନା ଏଠି ଦି ଚାରିଟା ପାରା ରହୁଛନ୍ତି, ସେଥିପାଇଁ। मछली जलती रानी है। ମୁଁ ଚାହେଁନି କାହା ଘର ଭାଙ୍ଗିବା ପାଇଁ। ସେ ଯଦି ସେଠି ରହୁଛନ୍ତି, ଆଉ ଆମେ ଝରକାରେ କାମ ଚଳେଇଦେବା। ସେଥିପାଇଁ ମୁଁ ସେଇ ଝରକା ଖୋଲିକିନି ମୋ କାମ ଚଳେଇ ଦେଉଛି। ଏବେ ଆମର ମାଛ ଭଜା, ଚିଙ୍ଗୁଡ଼ି ଭଜା ସବୁ କମ୍ପ୍ଲିଟ୍ ହେଇଗଲା। ମାଛ ଝୋଳ ବି ହେଇଗଲା, ଚିଙ୍ଗୁଡ଼ି ଝୋଳ ବି ହେଇଗଲା। ମା ହେରିକା ଆସିକି ହାଜର ହେଇଗଲେ। ଏବେ ଆମେ ଖାଇ ବସିଛୁ ସମସ୍ତେ ମିଶିକି, କାହିଁକି ନା ବହୁତ ଟାଇମ୍ ହେଇସାରିଲାଣି ନା, ଖାଉ ଖାଉ ବହୁତ ଡେରି ହେଇଗଲା। ଏବେ ଖିଆପିଆ ସରିଲା। ଭାଇ ଆଣିକିନି ବସିଛି ଦେଖନ୍ତୁ, ଚୁଟିକୁ ମୁକୁଳା କରିକିନି। ତାପରେ ମୁଁ ତାକୁ କମେଡି କଥା ଗୋଟେ ଗୋଟେ କହୁଛି, ସେ ସେଠୁ ହସୁଛି। ଏବେ ଶୋଇକି ଉଠିକି ଦେଖିଲା ବେଳକୁ ମୋ ମା ଆଉ ସିଆଡ଼େ ବସିକି ବିସ୍କୁଟ ଖାଉଛନ୍ତି। ସାଙ୍ଗମାନେ, ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲିବେନି।